ଜଣେ ଗରିବ ଓ ବୃଦ୍ଧ ଲୋକର ତିନୋଟି ପୁଅ ଥିଲେ, ଆଉ ସେ ତିନି ପୁଅ ସବୁବେଳେ ଝଗଡ଼ା ଲାଗୁଥିଲେ। ବୃଦ୍ଧ ବାପଟି ଯେତେ ବୁଝାଉଥିଲେ ମଧ୍ୟ ସେମାନଙ୍କ ଉପରେ କୌଣସି ଫରକ ପଡ଼ୁନଥିଲା। ଦିନେ ବୃଦ୍ଧ ବାପଟି କିଛି କାଠିକୁ ଏକାଠି କରି ଗୋଟେ କାଠିର ବଣ୍ଡଲ ତିଆରି କଲେ, ଆଉ ସେ କାଠିର ବଣ୍ଡଲକୁ ନେଇକି ତିନି ପୁଅଙ୍କୁ ଦେଇଦେଲେ। କହିଲେ, ଏହାକୁ ଭାଙ୍ଗିକି ଦେଖାଅ। ତିନି ପୁଅ ଚେଷ୍ଟା କଲେ ଭାଙ୍ଗିବା ପାଇଁ, କିନ୍ତୁ କେହି ଜଣେ ହେଲେ ମଧ୍ୟ ସେ କାଠିର ବଣ୍ଡଲକୁ ଭାଙ୍ଗି ପାରିଲେ ନାହିଁ। ବୃଦ୍ଧ ବାପଟି ସେମାନଙ୍କ ହାତରୁ କାଠିର ବଣ୍ଡଲଟି ନେଇ ଆସିଲେ ଆଉ ଖୋଲିଦେଲେ। ଗୋଟି ଗୋଟି କରି ଗୋଟେ ଲେଖା କାଠି ଦେଲେ ତିନି ପୁଅକୁ ଆଉ କହିଲେ, ଏବେ ଭାଙ୍ଗିକି ଦେଖାଅ। ତିନି ପୁଅ ଯେତେବେଳେ ଭାଙ୍ଗିବା ପାଇଁ ଚେଷ୍ଟା କଲେ, ଅତି ସହଜରେ ସେ କାଠି ଗୁଡ଼ିକ ସେମାନେ ଭାଙ୍ଗିଦେଲେ। ବୃଦ୍ଧ ଲୋକଟି ସେତେବେଳେ ହସି ଦେଇ କହିଲେ କି ଆମ ଜୀବନରେ ମଧ୍ୟ ଠିକ୍ ଏହିପରି ହେଇଥାଏ। ଯଦି ଆମେମାନେ ଏକାଠି ରହିବା, ଆମେ ମଜବୁତ ରହିବା, ଆଉ ଯଦି ଆମେ ଅଲଗା ଅଲଗା ହୋଇ ରହିବା, ତାହେଲେ ଆମକୁ ଯେ କେହି ମଧ୍ୟ ଅତି ସହଜରେ ହରାଇ ଦେଇପାରିବ।